ହାଏ ଫ୍ରେଣ୍ଡସ୍, ଆମେ ଜିଜ୍ଞାସା ତରଫରୁ ହାଇସ୍କୁଲ ଓ କଲେଜ ପିଲାମାନଙ୍କ ପାଇଁ ସ୍ୱାଧୀନତା ଦିବସ ଉପରେ ଏକ ଉଚ୍ଚକୋଟୀର ଭାଷଣ ନେଇ ଆସିଛୁ। ଆଶା କରୁଛୁ ଯେ ଆପଣମାନେ ଏହାକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଏବଂ ସେୟାର କରିବେ। ଆସନ୍ତୁ, ଭାଷଣଟି ଆରମ୍ଭ କରିବା। ଆଉ ଗୋଟେ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲ ଜିଜ୍ଞାସାକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନ୍ ପ୍ରେସ୍ କରି ନୋଟିଫିକେସନ୍ସ ଅନ୍ କରନ୍ତୁ। ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ, ଅତିଥି ବୃନ୍ଦ, ମୋର ସହପାଠୀ ବନ୍ଧୁଗଣ ଓ ସାନ ବଡ଼ ଭାଇ ଓ ଭଉଣୀମାନେ, ମୋତେ ଆଜି 80ତମ ସ୍ୱାଧୀନତା ଦିବସ ଅବସରରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଦୀର୍ଘ 2 ଶତାବ୍ଦୀର ପରାଧୀନତା, ଉତ୍ପୀଡ଼ନ, ଅକଥନୀୟ ଅତ୍ୟାଚାର ସହିବା ପରେ ଅସୁମାରୀ ତ୍ୟାଗ ଓ ବଳିଦାନ ଦ୍ୱାରା ପରାଧୀନତାର ଶିକୁଳିକୁ କାଟିବାକୁ ଭାରତ ସମର୍ଥ ହୋଇଥିଲା 1947 ମସିହା ଅଗଷ୍ଟ 15 ତାରିଖରେ। ଏହି ଦିନ ଦାସତ୍ୱରୁ ମୁକ୍ତ ହେଲା ଭାରତ ଏବଂ ଜନ୍ମଲାଭ କଲା ଏକ ସ୍ୱତନ୍ତ୍ର ସ୍ୱାଧୀନ ରାଷ୍ଟ୍ର। ଏହି ସ୍ୱାଧୀନତା ପାଇଁ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ ସ୍ଲୋଗାନ ଦେଇଥିଲେ, "ସ୍ୱରାଜ ମୋର ଜନ୍ମଗତ ଅଧିକାର।" ମହାତ୍ମା ଗାନ୍ଧୀଙ୍କ କର ବା ମର ଆହ୍ୱାନରେ ସାରା ଭାରତ ପ୍ରକମ୍ପିତ ହୋଇ ଉଠିଥିଲା। କୁଟି ଖାଅ କାଟି ପିନ୍ଧ ଆହ୍ୱାନରେ ସାରା ଦେଶବାସୀ ବିଦେଶୀ ଦ୍ରବ୍ୟ ତ୍ୟାଗ କରି ଆତ୍ମନିର୍ଭରତାର ମନ୍ତ୍ରରେ ଜାଗ୍ରତ ହୋଇ ଉଠିଥିଲେ। ଓଡ଼ିଶା ମାଟିର ବରପୁତ୍ର ସୁଭାଷ ଚନ୍ଦ୍ର ବୋଷଙ୍କ ସ୍ଲୋଗାନ "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ଦେଶବାସୀଙ୍କ ମନ ପ୍ରାଣରେ ଆନ୍ଦୋଳନର ବହ୍ନି ଉଜ୍ଜ୍ୱଳନ କରିଥିଲା। ସେ ଆଜାଦ ହିନ୍ଦ ଫୌଜ ଗଠନ କରି ଦେଶକୁ ବ୍ରିଟିଶ ଶାସନରୁ ମୁକ୍ତ କରିବାକୁ ଆପ୍ରାଣ ଉଦ୍ୟମ କରିଥିଲେ। ମଙ୍ଗଲ ପାଣ୍ଡେ, ଲକ୍ଷ୍ମୀବାଇ, ଭଗତ ସିଂ, ସୁଖଦେବ, ଖୁଦିରାମ, ବାଜି ରାଉତ ପରି ଅସଂଖ୍ୟ ଦେଶପ୍ରେମୀ ଦେଶ ପାଇଁ ନିଜର ଜୀବନ ବଳି ଦେଇଥିଲେ। ଏହିସବୁ ତ୍ୟାଗ ଓ ବଳିଦାନ ବିଶାଳ ବ୍ରିଟିଶ ସାମ୍ରାଜ୍ୟର ଭିତ୍ତି ଦୋହଲାଇ ଦେଇଥିଲା, ଯେଉଁଥିପାଇଁ ଶେଷରେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମକୁ ମିଳିଥିଲା ବହୁ ପ୍ରତୀକ୍ଷିତ ସ୍ୱାଧୀନତା। ଆମେ ସ୍ୱାଧୀନତା ପାଇଛେ ସତ, କିନ୍ତୁ ଆଜିର ଯୁବପିଢ଼ି କ'ଣ ସତରେ ଆଜି ସ୍ୱାଧୀନତାର ମୂଲ୍ୟ ବୁଝୁଛି? ଆମେ କ'ଣ ସତରେ ଆମର ସ୍ୱପ୍ନର ଭାରତ ଗଢ଼ିପାରିଛୁ? ଆମେ କ'ଣ ଭାରତକୁ ବିଶ୍ୱରେ ସର୍ବଶ୍ରେଷ୍ଠ ରାଷ୍ଟ୍ରରେ ପରିଣତ କରିପାରିଛୁ? ଆମେ ନିଶ୍ଚୟ କିଛି କ୍ଷେତ୍ରରେ ପ୍ରଗତି କରିଛୁ, ହେଲେ ଆଜି ସ୍ୱାଧୀନତା ଲାଭ କରିବାର ଏତେ ବର୍ଷ ପରେ ମଧ୍ୟ ଅଶିକ୍ଷା, ଗରିବୀ, ସାମ୍ପ୍ରଦାୟିକତା, ଆଞ୍ଚଳିକତା ଆଦି ଆମ ଉପରେ ରାଜୁତି କରୁଛନ୍ତି। ପୂର୍ବତନ ଇସ୍ରାଏଲ ସେନାଧ୍ୟକ୍ଷ ମୋଶେ ଦୟାନଙ୍କର ଏକ ଇଂରାଜୀ ଉଦ୍ଧୃତି ଅଛି, "Freedom is the oxygen of the soul." ସ୍ୱାଧୀନତା ଆତ୍ମା ପାଇଁ ଅମ୍ଳଜାନ ସଦୃଶ। ସ୍ୱାଧୀନତାର ମହତ୍ତ୍ୱ ଶବ୍ଦରେ ପ୍ରକାଶ କରିବା ସମ୍ଭବପର ନୁହେଁ। ଆମର ପୂର୍ବପୁରୁଷମାନେ ନିଜ ଜୀବନ ଉତ୍ସର୍ଗ କରି ଆମକୁ ବହୁମୂଲ୍ୟ ସ୍ୱାଧୀନତା ଦେଇଛନ୍ତି, ହେଲେ ଆଜି ମଧ୍ୟ ଆମେ ସ୍ୱାଧୀନ ନୁହେଁ। ଦୁର୍ନୀତି, ଅଶିକ୍ଷା, ଗରିବୀ, ସାମ୍ପ୍ରଦାୟିକତା, ଆଞ୍ଚଳିକତା ଆଦି ଶିକୁଳି ଆଜି ମଧ୍ୟ ଦେଶବାସୀଙ୍କୁ ଜାବୁଡ଼ି ଧରିଛି। ଦେଶ କେବଳ ନେତା ବା ଅଧିକାରୀମାନଙ୍କ ପଦକ୍ଷେପ ଦ୍ୱାରା ଆଗକୁ ବଢ଼ିପାରେ ନା। ସ୍ୱାଧୀନତାକୁ ଉପଭୋଗ କରିବା ସହ ଭାରତର ପ୍ରତ୍ୟେକ ନାଗରିକ ନିଜ ନିଜର କର୍ତ୍ତବ୍ୟ କରିବା ଦରକାର ଏବଂ ନିଜର ପ୍ରଚେଷ୍ଟା ଜାରି ରଖିବା ଦରକାର। ସମସ୍ତ ନାଗରିକମାନଙ୍କ ପ୍ରଚେଷ୍ଟା ଓ ଯୋଗଦାନ ଦ୍ୱାରା ଆମେ ଭ୍ରଷ୍ଟାଚାର, ଅଶିକ୍ଷା, ଗରିବୀ, ସାମ୍ପ୍ରଦାୟିକତା, ଆଞ୍ଚଳିକତା ଆଦି ସମସ୍ୟାର ସମାଧାନ କରିପାରିବା ଏବଂ ଏକ ସୁନାର ଭାରତ ଗଢ଼ିପାରିବା। ଆମେ ଛାତ୍ର ସମାଜ ଦେଶର ଭବିଷ୍ୟତ। ଆମେ ବିଜ୍ଞାନ, ଜ୍ଞାନ କୌଶଳ ଆଦି ଶିକ୍ଷା ଦ୍ୱାରା ନିଜକୁ ଆତ୍ମନିର୍ଭର କରି ସାରା ଦେଶରେ ଏକ ଶିଳ୍ପ ବିପ୍ଳବ ଆଣିପାରିବା। ଆତ୍ମନିର୍ଭର ଭାରତ ଏବଂ ମେକ୍ ଇନ୍ ଇଣ୍ଡିଆ ପରି ଯୋଜନାରେ ଯୋଗଦାନ କରି ଭାରତକୁ ଏକ ସମୃଦ୍ଧ ଦେଶ ଭାବରେ ବିଶ୍ୱରେ ପରିଚିତ କରିପାରିବା। ଅଗଷ୍ଟ ମାସ 15 ତାରିଖକୁ ବ୍ରିଟିଶ ଶାସନରୁ ମୁକ୍ତିର ଦିନ, ସ୍ୱାଧୀନ ଭାରତର ଅୟମାରମ୍ଭର ଦିନ, ଦେଶର ସ୍ୱାଧୀନତା ସଂଗ୍ରାମୀଙ୍କୁ ସ୍ମରଣ କରିବାର ଦିନ ଭାବରେ ପାଳନ କରିବା ସହ ଛାତ୍ର ସମାଜ ଏବଂ ଯୁବପିଢ଼ି ଏହାକୁ ଆମେ ଆମର ନିଜ ଭାଗ୍ୟ ଡୋରି ନିଜ ନିୟନ୍ତ୍ରଣରେ ଆଣିବାର ଦିନ, ଦେଶ ଗଠନରେ ନିଜ କର୍ତ୍ତବ୍ୟ କରିବାର ଦିନ, ନିଜ ଦେଶକୁ ଆଗେଇ ନେବା ପାଇଁ ସଂକଳ୍ପ କରିବାର ଦିନ ଭାବରେ ବିବେଚନା କରିବା ଆବଶ୍ୟକ। ମୋ ଦେଶବାସୀ ଭାଇ ଓ ଭଉଣୀମାନେ, ଅଧିକ ଦିନ ଅପେକ୍ଷା କରିବାକୁ ପଡ଼ିବନି। ଆମେ ନିଜର କର୍ତ୍ତବ୍ୟ ସଠିକ୍ ଭାବରେ କଲେ ଏହି ଏକବିଂଶ ଶତାବ୍ଦୀ ଭାରତର ଶତାବ୍ଦୀ ହେବ। ଏଠାରେ ଉପସ୍ଥିତ ପ୍ରତ୍ୟେକ ବ୍ୟକ୍ତିଙ୍କୁ ମୋର ଅନୁରୋଧ, ନିଜ ସ୍ଥାନରେ ଦୟାକରି ଠିଆ ହୋଇଯାଆନ୍ତୁ। ଆଜିର ପବିତ୍ର ଦିନରେ ନିଜ ଛାତିରେ ହାତ ରଖି ମୋ ସହ ଶପଥ ନିଅନ୍ତୁ। ମୁଁ ମୋ ଜୀବନର ପ୍ରତିଟି ସୋପାନରେ ମୋ ଦେଶ ଭାରତ ମାତା ପାଇଁ ନିଜର କର୍ତ୍ତବ୍ୟ କରିବି ଏବଂ ମୋର ଦେଶବାସୀଙ୍କୁ ଯଥାସମ୍ଭବ ସହାୟତା କରିବି। ଆବଶ୍ୟକ ପଡ଼ିଲେ ମୁଁ ମୋ ଦେଶ ପାଇଁ ଜୀବନ ଦେବାକୁ ପଛଘୁଞ୍ଚା ଦେବି ନାହିଁ। ଏହି ଶପଥ ସହ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ପ୍ଲିଜ୍ ଆମ ଚ୍ୟାନେଲ୍ ଜିଜ୍ଞାସାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓଜର ଅପଡ଼େଟ୍ସ ପାଇବା ପାଇଁ। Please don't forget to like, share and subscribe to our channel. Thank you.